କାଳରେ ଦାଉସାଥିଲା ପ୍ରଶାସନ। ଆଧାର ଆଳରେ ମାନସିକ ବିକାରଗ୍ରସ୍ତ ବୁଦ୍ଧାଙ୍କ ଭତ୍ତା ବନ୍ଦ କରିଦେଲା ପ୍ରଶାସନ। ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି କୋରାପୁଟ ନନ୍ଦପୁର ବ୍ଲକ ଅନ୍ତର୍ଗତ ପାନ୍ଥଲୁଙ୍ଗ ପଞ୍ଚାୟତର ଜଣେ ବୃଦ୍ଧା। ମହାମାରୀ ସମୟରେ ସବୁଆଡ଼େ ନିରାଶ୍ରୟଙ୍କୁ ସହାୟତା ମିଳୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ନନ୍ଦପୁର ବ୍ଲକ ପ୍ରଶାସନ ନିକଟରେ। ପାନ୍ଥଲୁଙ୍ଗ ପଞ୍ଚାୟତରେ ଜଣେ ମାନସିକ ବିକୃତ ଭତ୍ତା ହିତାଧିକାରୀ ଶ୍ରୀ ଆପାଲାମା ପେଲମାଲ ଦୁଇଦିନ ଧରି ଆସି କାର୍ଯ୍ୟାଳୟ ଫାଟକରେ ଛିଡ଼ା ହୋଇ ଫେରି ଯାଉଥିବା ବେଳେ ଉପସ୍ଥିତ ପଞ୍ଚାୟତ ଅଧିକାରୀ ତାଙ୍କୁ ତାଙ୍କ ଆଧାର ଲିଙ୍କ ହୋଇନଥିବା ଦର୍ଶାଇ ଫେରାଇ ଦେଇଛନ୍ତି, ଯାହାକି ସମସ୍ତଙ୍କୁ ମର୍ମାହତ କରିଛି। ସେ ତାକୁ ଆଧାର କାର୍ଡ଼ ନାହିଁ ବୋଲି ପଇସା ଦେବାକୁ ନାହିଁ। ଆଜି 16-17 ବର୍ଷ ସେ ବାୟା ହେଇଗଲା, ସେ ଆଧାର କାର୍ଡ଼ରୁ ପଚାରିଲା ତାକୁ କେମିତି କରି ମୁଁ ଚାହିଁବି। ମୁଁ ଏକା ଆଣି ଦେଇଥିଲି, ଖାଇବା ଦିନେ ଖାଇଥିଲା, ନଈବା ଦିନେ କୁକୁର ଖାଇଥିଲା, ସେଟା ମୁଁ ଏକା ବଞ୍ଚାଇଥିଲି ତାକୁ। ତାଙ୍କେ ତାଙ୍କର ନାନୀ ଅଛି, ଆମ ମା ହେଇକିନା ତାକୁ ସବୁକିଛି କରୁଥିଲା ଦେଖୁଥିଲା। ଏବେ 2 ମାସ ହେଉଛି ଦେଇ ନାହାନ୍ତି, କିନ୍ତୁ ଦେଖୁଛି ଏକା ନା ସେଭଳିଆ ଅବସ୍ଥାରେ ଅଛି ସେ ଘର ଭିତରେ କୁଡ଼ିଆ ଘର, ସେଠି 2 କାନି ସେ ବିଡ଼ମ୍ ପଟା ହେଇଯାଇଛି, ସେମିତି ଜାଗାରେ ଶୋଇଥାଉଛି। ତାକୁ ଆମେ ସକାଳ ପାଇଲେ ଖାଇବାକୁ ଆଣିଦେଉଛି ସବୁଟା କ'ଣ। ତେବେ ପ୍ରତି ମାସରେ 15 ତାରିଖ ମଧ୍ୟରେ ଭତ୍ତା ବଣ୍ଟନର ସମୟସୀମା ରହିଥିବା ବେଳେ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ପ୍ରତି ମାସର 15 ତାରିଖ ମଧ୍ୟରେ ଘର ଘର ବୁଲି ଭତ୍ତା ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି। ହେଲେ ଏହାର ବଡ଼ ବ୍ୟତିକ୍ରମର ଚିତ୍ର ସାମ୍ନାକୁ ଆସୁଛି କୋରାପୁଟ ନନ୍ଦପୁରରୁ। ଗତ 2 ମାସ ଧରି ତଥା ଏପ୍ରିଲ ଓ ମେ ମାସରେ ଭତ୍ତା ପ୍ରଦାନ କରାଯାଇନଥିବା ବେଳେ କରୋନା ମହାମାରୀ ସମୟରେ ବୃଦ୍ଧା ଜଣକ କେଉଁଠାକୁ ଯାଇ ଆଧାର ଉତ୍ତୋଳନ କରିବେ ସେ ନେଇ ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଯେଉଁ ଷ୍ଟାଫ୍ ପେନ୍ସନ୍ ଦେଉଥିଲେ ଆଗରୁ ସେମାନଙ୍କୁ ନାଇକି ଆମେ କହିଥିଲୁ ସେ ଦେଉଥିଲେ, ଏବେ ନୂଆ ଷ୍ଟାଫ୍ ଯେତେବେଳେ ପଞ୍ଚାୟତରେ ଆସୁଛନ୍ତି ସେମାନେ ତାକୁ ଜାଣିନାହାନ୍ତି, ବନ୍ଦ କରିଦେଇଛନ୍ତି ଆଧାର ନାହିଁ ବୋଲି। 2 ମାସ ଦିଆ ହେଇନାହିଁ ଏବେ ଏମାନଙ୍କର ଆଧାର ଯେଉଁଟା ପ୍ରୋବ୍ଲେମ୍ ଥିଲା ସାର୍, ସେଥିପାଇଁ ଗତ ମାସରେ ଦିଆ ହେଇନଥିଲା। ଏବେ ସାର୍ ଖାଲି ପରଦିନଠୁ ତ ଶନିବାର ରବିବାର ଛୁଟି ଥିଲା ଯେହେତୁ ସେଥିପାଇଁ ଦିଆ ହେଇନାହିଁ, ଆଜିଠୁ ସାର୍ ପେନ୍ସନ୍ ଦିଆ ହେଉଛି। ଆମେ ବି ଭାବିଥିଲୁ ଆଧାର ଲିଙ୍କ୍ ହେଇଥିଲେ ଭଲ ହେଇଥାନ୍ତା, ଥିବ ବୋଧେ ଆଧାର କାର୍ଡ଼ ଟିକେ ଲେଟ୍ କଲେ ସେମାନେ ଆଣିକି ନେଇଯିବେ ପଇସା ବୋଲି ଭାବିଲେ ସାର୍, ଆକ୍ଚୁଆଲି ପ୍ରକୃତରେ ତାଙ୍କ ପାଖରେ ଆଧାର ନାହିଁ ସାର୍, ଆଉ ଆଗକୁ ବି ହେଲା ପରି ନାହିଁ, ସେଥିପାଇଁ ଦେଇଦେଉଛୁ ସାର୍। କେଉଁଠି ଯୋଗ୍ୟ ଅଯୋଗ୍ୟ ଭିତରେ ରାଜ୍ୟ ସରକାର ଫରକ ଜାଣିପାରୁନାହାନ୍ତି ତ ପୁଣି କେଉଁଠି ଭୂତ ନେଉଛି ଭତ୍ତା। ତେବେ ଏହାରି ମଧ୍ୟରେ ଜଣେ ମାନସିକ ବିକାରଗ୍ରସ୍ତ ବୃଦ୍ଧା ଭତ୍ତା ପାଇବାରୁ ବାଦ ପଡ଼ିବା ନିହାତି ବିଡ଼ମ୍ବନାର ବିଷୟ। କୋରାପୁଟ ନନ୍ଦପୁରରୁ ହରିଶ ଖିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।